ଜୟଗୁରୁ। ଆସନ୍ତୁ ଦେଖିଆ ସୁଧାଂଶୁଳା ରୋଷେଇଶାଳରେ ଆଜି କ'ଣ ରୋଷେଇ ହେଇଛି। ଉଷୁନା ଭାତ ହେଇଛି, ହରଡ଼ ଡାଲି କରାହେଇଛି, ଆଳୁ କଷା କରାହେଇଛି, ଗୁଡ଼ି ଆଳୁର କଷା, କଲରା ଆଳୁ ଭଜା କରାହେଇଛି, ଆଉ କଳମ ଶାଗ ଭଜା। ଆଉ ଯେଉଁମାନେ ଆମିଷ ଖାଇବେ ତାଙ୍କୁ ଏଇ ପାମ୍ପଲେଟ୍ ମାଛର ଝାଲ କରାହେଇଛି, ଚିକେନ୍ ତରକାରୀ କରାହେଇଛି, ଆଉ ଏଠି ଚିଙ୍ଗୁଡ଼ି ମସଲା, ଛୋଟ ଚିଙ୍ଗୁଡ଼ି, ବେଶୀ ବଡ଼ ନୁହେଁ, ଛୋଟ ଚିଙ୍ଗୁଡ଼ିର ମସଲା କରାହେଇଛି। ଯଦି ମୋ ଚ୍ୟାନେଲ୍ ଭଲ ଲାଗୁଛି ଲାଇକ୍ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ କରିବେ। ଜୟଗୁରୁ।